ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆଜି ଆପଣଙ୍କ ଦିନଟି ବହୁତ ଭଲସେ କଟିଥିବ। ମୋର ବି ବହୁତ ବଢ଼ିଆ ସେ କଟିଛି। ଆଜି ଘରେ ଇଚ୍ଛା କରିଛନ୍ତି ପୁରୀ ଖାଇବାକୁ। ନନା, ମମି, ଧର୍ମପତ୍ନୀ, ମୁଁ। ତ ଏଇ ଯେଉଁ ପୁରୀ ହେଉଛି, ପୁରୀଟା ଅଟାରେ ଆଜି ହେଉଛି। ଆପଣ ଭାବୁଥିବେ ପୁରୀ ମଇଦାରେ ହୁଏ, ଅଟାରେ କାହିଁକି ହେଉଛି? ଆସନ୍ତୁ ପୁରା ଭିଡ଼ିଓ ଦେଖିବା। ସାଙ୍ଗମାନେ, ଅଟାରେ ପୁରୀ ଏଇଥିପାଇଁ ହେଉଛି, ନନା ମମିଙ୍କୁ ଅଟାରେ ପୁରୀ ବହୁତ ଭଲ ଲାଗେ, ଆଉ ଧର୍ମପତ୍ନୀଙ୍କୁ ବି ବହୁତ ଭଲ ଲାଗେ। ସେଥିପାଇଁ ଅଟାରେ ପ୍ରୋସେସ୍ ଚାଲିଛି। ଅଛି କି ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖିକି ମାନେ ମୁଁ ବିଶ୍ୱାସ କରିପାରୁନି ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି। ଆଉ ବହୁତ ଭାଇ ଭଉଣୀ ମାନେ ବହୁତ ସାରା ଭଲ ପାଉଛନ୍ତି ସିରିୟସଲି। ଜାଣି ମୁଁ ପାରୁନି ତୋ ମନ କଥା ଭାରି ସାଙ୍ଗମାନେ ଦେଖନ୍ତୁ, ଡ୍ୟୁଟି ଟାଇମ୍ରେ ମମି ଆକ୍ଚୁଆଲି କରିଥିଲେ ଡାଲମା। ଆଜି ମମିଙ୍କର ଡାଲମା ଖାଇବା, ଆଉ ଧର୍ମପତ୍ନୀଙ୍କର ପୁରୀ ଖାଇବା, ଆଉ ନନା କରିଛନ୍ତି ଚଟଣି। ସାଙ୍ଗମାନେ, ଯାହା କୁହନ୍ତୁ ମାନେ ଘର ସବୁବେଳେ ମୋତେ ବହୁତ ଖୁସି ଲାଗେ। ନନା, ମମି, ମୋ ଧର୍ମପତ୍ନୀ ଆମେ ଯେତେବେଳେ ଏକାଠି ବସିକି ଖାଉ। ସାଙ୍ଗମାନେ, ଇଏ ତ ହେଉଛି ମୋ ରାତିର ଖାଇବା, ଆଉ ମୁଁ ଖାଇବାକୁ ବାହାରିଲି। ଆଉ ସାଙ୍ଗମାନେ, ଆପଣମାନେ ସବୁ ଖାଇଲେଣି ତ? ଜୟ ଜଗନ୍ନାଥ।